नमस्कार मणिभोज को स्वागत मिश्री प्रथम देखने हेडलाइंस फुलवाणी जलस्फटा कन्याश्रम परिचालकों हत्या धमक अजणा फोन कले स्वामी जीवन मुक्तानंद पुरी को धमक दुमुरी बंध थाना एतला पर सुरक्षा पहुंचला पुलिस धमक देखा व्यक्ति को खोजुची पुलिस भारत और चीन मध्य दशम सामरिक स्तरीय आलोचना पूर्व लद्दाख्रु सैन्य अपसारण उपरे फोकस पूर्व राजीनामा अनुसार प्रांगंग ह्रद निकटू सेना अपसारण कर सारी चीन अर्थनैतिक सर्भे रिपोर्ट रे राज्य विकास संगीन चित्र तलकू खसुची लोकों मुंड पिछा आय एथर अभिवृद्धि हार 4.92 हेबार आकलन मंडी कषणकु बोलीगला वर्षामड़ नुआपड़े भिजिला हजार हजार बस्ता धान मंडी प्रसंगे बारंबार गृह मुलतवी बाचस्पति रुलिंग अनुसार गृह उत्तर रखिले जोगाण मंत्री कोटिया भली कोरापुट गजपति सीमार अनेक गाँव में आंध्र निर्वाचन दुई पर्याय भोट पर भांगा राज्य सरकार को निद कौशल्यापुरम मुहांमुही आंध्र ओडिशा अधिकारी परिहत्या मामलें सीबीआई तदंत को डरुंच कि राज्य सरकार एसआईटी तदंत को नहीं साधारण उठिला प्रश्न गिरफ नाबालक माँ दे चांचल्यकर बयान को नहीं चर्चा सेपटे एसआईटी सबू आवेदन कोर्टे आग्राह्य आईनमंत्री निर्वाचन मंडल में बंधा पड़ी आईन अशांत हो महांगा डबल मर्डर घटन मंत्री प्रताप जेना 13 नंबर अभियुक्त थी होनी कार्यानुषान शांति बीजेपी सद्भावना जात्रा झराफुलर मृत्यु को 24 दिन पर भी हटुनी परदा जाजपुर खुआखिला पुलिस तदंत उपरे प्रश्न उठाइले पर कमिशनरेट पुलिस को मामला हस्तांतर दाबी दुई दिन पर आंदोलन धमक देला भंजसेना देशरे किछि राज्यरे कोरोनार नुआ स्ट्रेन को नहीं भय नुआ स्ट्रेन संक्रमण भय को दृष्टि रखी गंजाम जिला प्रशासन पक्षर जारी है एसओपी धार्मिक अनुष्ठान बजार विभिन्न अनुष्ठान कोविड नियमर कड़ाकड़ी पालन करा जिबो सरकारी कार्यालय रे मास्क पिंधिबा सामाजिक दूरता रक्षा करिबा बाध्य जिलार समस्त ब्लॉक तहसील एनएससी गुड़िक मास्क चेकिंग पॉइंट स्थानीय जहाँ थाना अधिकारी सहायता रे वीडियो तहसीलदार मास्क जांच करिबे आशा अंगनवाड़ी एएनएम कोरोना संदिग्ध मानू चिन्हट सह कोविड टेस्ट पर निर्देश रही दोकानी माने कोविड कटक न मानिले नियाजिबो कड़ा कार्यानुष्ठान फुलवाणी जलस्पटा कन्याश्रम परिचालकों हत्या धमक अजना फोन कल्रे कन्याश्रम परिचालक स्वामी जीवन मुक्तानंद पुरी को धमक एने तुमुड़बंध थाना एतला दे स्वामी जीवन मुक्तानंद पुरी थाना एतला पर सुरक्षापाई कन्याश्रम पहुंचला पुलिस 2008 कन्याश्रम परिचालक लक्ष्मणानंद सरस्वती को हत्या कर ଗୋଟେ ଫୋନ୍ ଆସିଲା ଯେଉଁଠିକି ସେମାନେ ଧମକେଇଲେ ଜଳିସ୍ଫଟା ତୁମ ଆଶ୍ରମକୁ 4 ଦିନ ଭିତରେ ଧ୍ୱଂସ୍ତ କରି ଉଡ଼େଇଦେବୁ ଆଉ ତୁମକୁ ବି ସମାପ୍ତ କରିଦେବୁ ଆଉ ତୁମେ ବହୁତ ଉଛଲକୁଦ କରୁଛ ହିନ୍ଦୀରେ କହୁଥିଲେ କଥା ତାପରେ ସେମାନେ ଫୋନ୍ କାଟିଦେଇଥିଲେ ଆଉ ମୋର ଇଚ୍ଛା ଯେ ଏତେ ସାହସ କେମିତି ହେଲା ଯେଉଁଠି 2008 5 ଜଣଙ୍କୁ ମରାଯାଇଛି ଏଠି ପୁଣି ଏତେ ପୁଣି ଆହୁରି ସାହସ କରୁଛନ୍ତି ଏଠି ଆଶ୍ରମକୁ ଯେଉଁମାନେ ପରିଚାଳନା କରୁଛନ୍ତି ସମାଜର କଲ୍ୟାଣ କରୁଛୁ ଆମେମାନେ ଛୁଆମାନଙ୍କୁ ପାଠ ପଢ଼ାଉଛୁ ସତ୍ସଙ୍ଗ କରୁଛୁ କ'ଣ ଅପରାଧ ହୋଇଗଲା ଦେଶରେ ବଞ୍ଚିବା ଏତିକି ଆମ ପାଖରେ ଅଧିକାର ନାହିଁ ଆମ କାମ ଆମେ କରିବା ପାଇଁ ସୁରୁଖୁରୁରେ ଶାନ୍ତିରେ ନିର୍ଭୀକ ହେଇକି ମୋତେ ନିର୍ଭୀକତା ଦରକାର ସୁରକ୍ଷା ଦରକାର ତେବେ ଫୁଲବାଣୀ ଜଳସ୍ଫଟା କନ୍ୟାଶ୍ରମ ପରିଚାଳକଙ୍କୁ ହତ୍ୟା ଧମକ ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଅଜଣା ଫୋନ୍ କଲ୍ରେ କନ୍ୟାଶ୍ରମ ପରିଚାଳକ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ଧମକ ଏନେଇ ତୁମୁଡ଼ବନ୍ଧ ଥାନାରେ ଏତଲା ଦେଲେ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ ତେବେ ନଜର ପକାଇବା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ବାପାଙ୍କୁ ହତ୍ୟା ଧମକ କନ୍ଧମାଳ ଜଳସ୍ଫଟା ଆଶ୍ରମ ଦାୟିତ୍ୱରେ ଥିବା ଜୀବନ ମୁକ୍ତାନନ୍ଦ ପୁରୀ ବାବାଙ୍କୁ ହତ୍ୟା ଧମକ ଅଜଣା ନମ୍ବରରୁ ଆସିଲା ଫୋନ୍ କଲ୍ ସୁରକ୍ଷା ପାଇଁ ଥାନାରେ ଏତଲା ଦେଲେ ବାବା
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଜଳେଶପଟା ଆଶ୍ରମର ମୁଖ୍ୟଙ୍କୁ ହତ୍ୟା ଧମକ ଦିଆଯାଇଛି। ଆଶ୍ରମ ଦାୟିତ୍ୱରେ ଥିବା ଜୀବନ ମୁକ୍ତାନନ୍ଦ ପୁରୀ ବାବାଙ୍କୁ ଏଭଳି ଧମକ ଦିଆଯାଇଛି। କୌଣସି ଅଜଣା ନମ୍ବରରୁ ଫୋନ୍ ଆସି ହତ୍ୟା ଧମକ ମିଳିଛି। ଏନେଇ ସମ୍ପୃକ୍ତ ଆଶ୍ରମ ମୁଖ୍ୟ ଥାନାରେ ଏତଲା ଦେବା ପରେ ପୁଲିସ ତନାଘନା ଆରମ୍ଭ କରିଛି। ଘଟଣା ଅନୁସାରେ ଆଜି ସନ୍ଧ୍ୟାରେ ସ୍ୱାମୀଜୀଙ୍କୁ ଏକ ଫୋନ୍ କଲ୍ ଆସିଥିଲା। ଫୋନ୍ ଆସିଲା ଯେଉଁଠିକି ସେମାନେ ଧମକେଇଲେ, ଜଳେଶପଟା ତୁମ ଆଶ୍ରମକୁ 4 ଦିନ ଭିତରେ ଧ୍ୱଂସ କରି ଉଡ଼େଇଦେବୁ, ଆଉ ତୁମକୁ ବି ସମାପ୍ତ କରିଦେବୁ, ଆଉ ତୁମେ ବହୁତ ଉଛଲକୁଦ କରୁଛ, ହିନ୍ଦୀରେ କହୁଥିଲେ କଥା। ତାପରେ ସେମାନେ ଫୋନ୍ କାଟିଦେଇଥିଲେ। ଆଉ ମୋର ଇଚ୍ଛା ଯେ ଏତେ ସାହସ କେମିତି ହେଲା, ଯେଉଁଠି 2008ରେ 5 ଜଣଙ୍କୁ ମରାଯାଇଛି, ଏଠି ପୁଣି ଏତେ ପୁଣି ଆହୁରି ସାହସ କରୁଛନ୍ତି। ଏଠି ଆଶ୍ରମକୁ ଯେଉଁମାନେ ପରିଚାଳନା କରୁଛନ୍ତି, ସମାଜର କଲ୍ୟାଣ କରୁଛୁ, ଆମେମାନେ ଛୁଆମାନଙ୍କୁ ପାଠ ପଢ଼ାଉଛୁ, ସତ୍ସଙ୍ଗ କରୁଛୁ, କ'ଣ ଅପରାଧ ହୋଇଗଲା ଦେଶରେ ବଞ୍ଚିବା? ଏତିକି ଆମ ପାଖରେ ଅଧିକାର ନାହିଁ ଆମ କାମ ଆମେ କରିବା ପାଇଁ ସୁରୁଖୁରୁରେ ଶାନ୍ତିରେ ନିର୍ଭୀକ ହେଇକି? ମୋତେ ନିର୍ଭୀକତା ଦରକାର, ସୁରକ୍ଷା ଦରକାର। ତେବେ ଫୋନ୍ରେ କୁହାଯାଇଛି ଆସନ୍ତା କିଛି ଦିନ ମଧ୍ୟରେ ବାବାଙ୍କୁ ହତ୍ୟା କରାଯିବ। ଏନେଇ ବାବା ଥାନାରେ ଏତଲା ପରେ ଆଶ୍ରମରେ ସୁରକ୍ଷାକୁ କଡ଼ାକଡ଼ି କରି ଦିଆଯାଇଛି। ତେବେ ପୂର୍ବରୁ 2008 ଅଗଷ୍ଟ 22 ଆଶ୍ରମରେ ରହୁଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଏଭଳି ଧମକପୂର୍ଣ୍ଣ ଚିଠି ଆସିଥିଲା। ଏହାର ଗୋଟିଏ ଦିନ ପରେ ଦୁର୍ବୃତ୍ତମାନେ ଆଶ୍ରମ ମଧ୍ୟରେ ପଶି ସରସ୍ୱତୀଙ୍କୁ ହତ୍ୟା କରିଥିଲେ। କନ୍ଧମାଳରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ତଳକୁ ଖସିଛି ମୁଣ୍ଡ ପିଛାୟ। ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ 2020-21 ଆସିଲା ରାଜ୍ୟର ସଙ୍ଗୀନ ଚିତ୍ର। 2019-20 ରାଜ୍ୟର ମୁଣ୍ଡ ପିଛା ଆୟ 1,04,566 ଥିବାବେଳେ 2020-21 ହ୍ରାସ ପାଇ 1,02,156 ପହଞ୍ଚିଛି। ଗତବର୍ଷ ତୁଳନାରେ ମୁଣ୍ଡ ପିଛା ଆୟ 2.30% ଅର୍ଥାତ 2,410 କମିଛି। ଏଥର ରାଜ୍ୟର ଅଭିବୃଦ୍ଧି ହାର କମି -4.92 ହେବ ବୋଲି ଆକଳନ କରାଯାଇଛି। ମହାମାରୀ କୋଭିଡ୍ ଦ୍ୱାରା ପ୍ରଭାବିତ ହୋଇଛି ରାଜ୍ୟ ଅର୍ଥନୀତି, ତେଣୁ କୋଭିଡ୍ ପ୍ରଭାବରେ ରାଜ୍ୟର ଅର୍ଥନୀତି ସଙ୍କୁଚିତ ହେବ ବୋଲି ଅନୁମାନ କରାଯାଇଛି। 2012-13 2019-20 ମଧ୍ୟରେ ଓଡ଼ିଶାର ଅର୍ଥନୀତି ହାରାହାରି ବାର୍ଷିକ 7.1% ହାରରେ ବୃଦ୍ଧି ପାଇଥିବା ବେଳେ ଜାତୀୟ ହାର 6.6% ଥିଲା। 2020-21 ଦେଶର GSDP -7.7% ରହିବା ନେଇ ଆକଳନ କରାଯାଇଥିବା ବେଳେ ଓଡ଼ିଶାର GSDP -4.92 ରହିବ। କେବଳ ଦେଶ ନୁହେଁ, ବିଦେଶକୁ ମଧ୍ୟ ଅନେକ ପ୍ରକାର କୃଷିଜାତ ସାମଗ୍ରୀ ଯୋଗାଇ ପାରିବେ ଭାରତୀୟ କୃଷକ। ଭାରତକୁ ଏକ କୃଷି ପ୍ରଧାନ ଦେଶ ବୋଲି କୁହାଯାଏ, ତା ସତ୍ତ୍ୱେ ବି 65-70,000 କୋଟି ଖାଇବା ତେଲ ଆମେ ବିଦେଶରୁ ଆମଦାନୀ କରୁଛୁ। ଏହାକୁ ଆମେ ବନ୍ଦ କରିପାରିବା? ଏହି ଅର୍ଥର ହକଦାର ହେଉଛନ୍ତି ଆମର କୃଷକ। ଏହାଛଡ଼ା ଦେଶର ପ୍ରଗତି ପାଇଁ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ମିଳିତ ସହଯୋଗ ଆବଶ୍ୟକ ବୋଲି ନୀତି ଆୟୋଗ ବୈଠକରେ ଉଦ୍ବୋଧନ ଦେଇ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୀତି ଆୟୋଗ ଗଭର୍ଣ୍ଣିଂ କାଉନ୍ସିଲିଂର 6ଷ୍ଠ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। କେବଳ ଦେଶ ନୁହେଁ, ବିଦେଶକୁ ମଧ୍ୟ ଅନେକ ପ୍ରକାର କୃଷିଜାତ ସାମଗ୍ରୀ ଯୋଗାଇ ପାରିବେ ଭାରତୀୟ କୃଷକ। ଦେଶର ପ୍ରଗତି ପାଇଁ ଆବଶ୍ୟକ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ମିଳିତ ସହଯୋଗ ରହିବ। ଘରୋଇ କ୍ଷେତ୍ରରେ ଶକ୍ତି ଓ ସମ୍ଭାବନାକୁ ସମ୍ମାନ ଦେବା ଉଚିତ। ଦେଶର ପ୍ରତ୍ୟେକ ନାଗରିକଙ୍କୁ ଶକ୍ତି ପ୍ରଦାନ କରିବ ଆତ୍ମନିର୍ଭର ଭାରତ। ଶନିବାର ଦିନ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଥିଲା ନୀତି ଆୟୋଗ ଗଭର୍ଣ୍ଣିଂ କାଉନ୍ସିଲ୍ର 6ଷ୍ଠ ବୈଠକ। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସକ ଏଲ୍ଜି ଏବଂ ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଭିଡ଼ିଓ କନ୍ଫରେନ୍ସିଂ ଯୋଗେ ଉଦ୍ବୋଧନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଉଦ୍ବୋଧନରେ କୃଷି ଓ କୃଷକଙ୍କ ବିକାଶକୁ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ। ଭାରତକୁ ଏକ କୃଷି ପ୍ରଧାନ ଦେଶ ବୋଲି କୁହାଯାଏ, ତା ସତ୍ତ୍ୱେ ବି 65-70,000 କୋଟି ଖାଇବା ତେଲ ଆମେ ବିଦେଶରୁ ଆମଦାନୀ କରୁଛୁ। ଏହାକୁ ଆମେ ବନ୍ଦ କରିପାରିବା? ଏହି ଅର୍ଥର ହକଦାର ହେଉଛନ୍ତି ଆମର କୃଷକ। ସେମାନଙ୍କ ଆକାଉଣ୍ଟକୁ ଏହି ଅର୍ଥ ଯାଇପାରିବ, ଆମକୁ କେବଳ ସେହି ଅନୁସାରେ ଯୋଜନା କରିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବିଗତ ବର୍ଷଗୁଡ଼ିକରେ ଡାଲି ଉପରେ ଏହାର ପ୍ରୟୋଗ କରାଯାଇଥିଲା, ଯାହା ସଫଳ ହୋଇପାରିଛି। ଦେଶ ଏହି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବାରୁ ଖର୍ଚ୍ଚ ମଧ୍ୟ କମ୍ ହୋଇଛି। ଆମ ଦେଶରେ କୃଷକଙ୍କ ପାଇଁ ଏପରି ଖାଦ୍ୟ ସାମଗ୍ରୀର ଉତ୍ପାଦନ କରିବା ଆଦୌ କଷ୍ଟକର ବ୍ୟାପାର ନୁହେଁ। କେବଳ ଉଚିତ ରାସ୍ତା ଦେଖାଇଲେ ସେମାନେ ଦେଶର ଆବଶ୍ୟକତା ପୂରଣ କରିବା ସହିତ କୃଷି ଉତ୍ପାଦକୁ ମଧ୍ୟ ରପ୍ତାନୀ କରିପାରିବେ। ସେ ଅନୁସାରେ ପ୍ରତ୍ୟେକ ରାଜ୍ୟ ଆଞ୍ଚଳିକ ସ୍ତରରେ ରଣନୀତି ତିଆରି କରି କୃଷକଙ୍କୁ ସହଯୋଗ କରିବା ଉଚିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ହମ୍ କୃଷି ପ୍ରଧାନ ଦେଶ କହେ ଯାଏ, ଉସକେ ବାବଜୁଦ ବି ଆଜ କରିବ କରିବ 65-70,000 କରୋଡ଼ ରୁପିଆ କା ଖାଦ୍ୟ ତେଲ ହମ ବାହାର ସେ ଲାତେ ହେ। ୟେ ହମ ବନ୍ଦ କର ସକତେ, ହମାରେ କିସାନୋ କେ ଖାତେ ମେ ପଇସା ଯା ସକତା ହେ।
ये पैसों का हकदार हमारा किसान है, लेकिन इसके लिए हमारी योजनाएं उस प्रकार से हमें बनानी होगी। हमने पिछले दिनों दालों में प्रयोग किया, उसमें सफलता मिली। अब दाम बाहर से लाने में, दालों को बाहर से लाने में खर्चा हमारा काफी कम हुआ है। ऐसी कई चीजें, कई खाद्य चीजें बिना कारण हमारे टेबल पर आज आ जाती है। हमारे देश के किसानों को ऐसी चीजों को उत्पादन में कोई मुश्किल नहीं है, थोड़ा गाइड करने की जरूरत है। प्रधानमंत्री एकता मध्य कहिछन्ती विगत वर्ष गुड़ी करे गोपालन एवं मत्स्य चाष को गुरुत्व दिया जायछि, जा फळरे कोरोना समय रे मध्य कृषि क्षेत्र रे अभिवृद्धि घटि पारिछि। किंतु आमर सामर्थ्य याटर अधिक रहिछि। आम उत्पाद गुड़ी को जेपरि नष्ट न हुए सेतिपई रक्षण बेक्षण एवं प्रक्रियाकरण प्रति मध्य नजर देबाकू पड़िबो। कोरोना के दौर में भी देश में कृषि निर्यात में काफी बढ़ोतरी हुई है, लेकिन हमारा पोटेंशियल इससे अनेक गुना ज्यादा है। हमारे प्रोडक्ट्स का वेस्टेज कम से कम हो, इसके लिए स्टोरेज और प्रोसेसिंग पर भी ध्यान देने की जरूरत है, और उसमें इन्वेस्टमेंट के लिए हमें जितने भी पोटेंशियल जहां भी है उसको जोड़ना पड़ेगा। ସେହିପରି ଦେଶର ପ୍ରଗତି ପାଇଁ କେନ୍ଦ୍ର ଓ ରାଜ୍ୟର ମିଳିତ ସହଯୋଗ ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ଓ ରାଜ୍ୟ ମିଳିମିଶି କାର୍ଯ୍ୟ କରି ଆଗକୁ ବଢ଼ିବା ସହିତ କୋଅପରେଟିଭ୍ ଫେଡେରାଲିଜିମ୍କୁ ଅଧିକ ସଫଳ କରିବାକୁ ପଡ଼ିବ। କେନ୍ଦ୍ର ବଜେଟ୍ ସହିତ ତାଳ ଦେଇ ରାଜ୍ୟମାନେ ନିଜର ବଜେଟ୍ ପ୍ରସ୍ତୁତ କରିବା ଉଚିତ ବୋଲି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶ କି ପ୍ରଗତି କା ଆଧାର ହେ କି କେନ୍ଦ୍ର ଓ ରାଜ୍ୟ ସାଥ ମିଲକର କେ କାର୍ଯ୍ୟ କରେ ଔର ନିଶ୍ଚିତ ଦିଶା ମେ ଆଗେ ବଢେ। कोऑपरेटिव फेडरलिज्म को और अधिक सार्थक बनाना, और यही नहीं, हमें प्रयत्न पूर्वक कॉम्पिटिटिव कोऑपरेटिव फेडरलिज्म को न सिर्फ राज्यों के बीच डिस्ट्रिक्ट तक ले जाना है। ଘରୋଇ କ୍ଷେତ୍ରରେ ଭୂମିକା ଏବଂ ଆତ୍ମନିର୍ଭର ଭାରତ ଉପରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ବିକାଶ ଯାତ୍ରାରେ ଘରୋଇ କ୍ଷେତ୍ର ଏବେ ଆଗେଇ ଆସିଛି। ଘରୋଇ କ୍ଷେତ୍ରର ଶକ୍ତିକୁ ସମ୍ମାନ ଦେବା ସହିତ ଆତ୍ମନିର୍ଭର ଭାରତ ଅଭିଯାନରେ ସାମିଲ କରିବାକୁ ପଡ଼ିବ। ହମେ ବି ଏ ଦେଖ କୈସେ ଦେଶ କା ପ୍ରାଇଭେଟ ସେକ୍ଟର ଦେଶ କି ଇସ ବିକାଶ ଯାତ୍ରା ମେ ଔର ଜ୍ୟାଦା ଉତ୍ସାହ ସେ ଆଗେ ଆ ରହା ହେ। ସରକାର କେ ନାତେ ହମେ ଇସ ଉତ୍ସାହ କା ପ୍ରାଇଭେଟ ସେକ୍ଟର କି ଉର୍ଜା କା सम्मान भी करना है, और उसे आत्मनिर्भर भारत में उतना ही अवसर भी देना है। आत्मनिर्भर भारत ହେଉଛି ଏମିତି ଏକ ପଦକ୍ଷେପ ଯେଉଁଠି ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କୁ ପୁରା ଶକ୍ତିର ସହ ଆଗେଇ ଆସିବାକୁ ସୁଯୋଗ ମିଳିବ। ଆମକୁ କେବଳ ଆମ ପାଇଁ ନୁହେଁ, ବରଂ ପୁରା ବିଶ୍ୱ ପାଇଁ ଉତ୍ପାଦନ କରିବାକୁ ହେବ। ଦେଶର ଯୁବଶକ୍ତିକୁ ଆଖି ଆଗରେ ରଖି ଆମକୁ ଆଧୁନିକ ଭିତ୍ତିଭୂମି ନିର୍ମାଣ, ଇନୋଭେସନକୁ ଗୁରୁତ୍ୱ ଏବଂ ଅଧିକ ଟେକ୍ନୋଲୋଜିର ପ୍ରୟୋଗ କରିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ରିପୋର୍ଟ ଅର୍ଗସ ନ୍ୟୁଜ। ଫେବୃୟାରୀ 20 ତାରିଖ ଦିନ ଭାରତ ଓ ଚୀନ ମଧ୍ୟରେ ଆରମ୍ଭ ହୋଇଛି ଦଶମ ସାମରିକ ସ୍ତରୀୟ ବୈଠକ। ପୂର୍ବ ଲଦାଖର ହଟ୍ସ୍ପିଙ୍ଗ ଗୋଗ୍ରା ଦେଶପାଙ୍ଗ ଅଞ୍ଚଳକୁ ସେନା ଅପସାରଣ କରିବା ସହିତ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା କମାଇବା ଉପରେ ଏହି ଆଲୋଚନାରେ ଗୁରୁତ୍ୱ ଆରୋପ କରାଯିବ ବୋଲି ଜଣାପଡ଼ିଛି। ଆରମ୍ଭ ହୋଇଛି ଭାରତ ଓ ଚୀନ ମଧ୍ୟରେ ଦଶମ ସାମରିକ ସ୍ତରୀୟ ଆଲୋଚନା। ଆଲୋଚନାରେ ପୂର୍ବ ଲଦାଖରୁ ସୈନ୍ୟ ଅପସାରଣ ଉପରେ ଫୋକସ। ପୂର୍ବ ରାଜିନାମା ଅନୁସାରେ ପାଙ୍ଗାଙ୍ଗ ହ୍ରଦ ନିକଟରୁ ନିଜର ସେନା ଅପସାରଣ କରିସାରିଛି ଚୀନ। ଫେବୃୟାରୀ 20 ତାରିଖ ଦିନ ଭାରତ ଓ ଚୀନ ମଧ୍ୟରେ ଆରମ୍ଭ ହୋଇଛି ଦଶମ ସାମରିକ ସ୍ତରୀୟ ବୈଠକ। ପୂର୍ବ ଲଦାଖର ହଟ୍ସ୍ପ୍ରିଙ୍ଗ ଗୋଗ୍ରା ଦେଶପାଙ୍ଗ ଅଞ୍ଚଳରୁ ସେନା ଅପସାରଣ କରିବା ସହିତ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା କମାଇବା ଉପରେ ଏହି ଆଲୋଚନାରେ ଗୁରୁତ୍ୱ ଆରୋପ କରାଯିବ ବୋଲି ଜଣାପଡ଼ିଛି। ପୂର୍ବ ରାଜିନାମା ଅନୁସାରେ ପାଙ୍ଗାଙ୍ଗ ହ୍ରଦର ଉତ୍ତର ଏବଂ ଦକ୍ଷିଣ ଦିଗରୁ ସେନା ଅସ୍ତ୍ରଶସ୍ତ୍ର ଏବଂ ମିଲିଟାରୀ ବେସ୍ ହଟେଇବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାର ଦୁଇ ଦିନ ପରେ ପୁଣି ଏହି କମାଣ୍ଡର ସ୍ତରୀୟ ବୈଠକ ଆୟୋଜିତ ହୋଇଛି। ଫେବୃୟାରୀ 10 ତାରିଖରୁ ଲଦାଖ ସୀମାର ପାଙ୍ଗାଙ୍ଗ ହ୍ରଦ ନିକଟରୁ ଉଭୟ ଦେଶ ନିଜ ନିଜର ସେନାକୁ ହଟେଇବା କାମ ଆରମ୍ଭ କରିଥିଲେ। ଫେବୃୟାରୀ 11 ତାରିଖ ଦିନ ସଂସଦରେ ଏ ବାବଦରେ ସରକାରୀ ଭାବରେ ଘୋଷଣା କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସୀମାରେ ଉଭୟ ଦେଶ ମଧ୍ୟରେ ଲାଗି ରହିଥିଲା ଉତ୍ତେଜନା। ଦଶମ ସାମରିକ ସ୍ତରୀୟ ବୈଠକରେ ଭାରତ ତରଫରୁ ଲେଫ୍ଟନାଣ୍ଟ ଜେନେରାଲ ପିଜିକେ ମେନନ ନେତୃତ୍ୱ ନେଉଥିବା ବେଳେ ଚୀନ ତରଫରୁ ନେତୃତ୍ୱ ନେଇଛନ୍ତି ପିଏଲ୍ଓ ମେଜର ଜେନେରାଲ ଲିଉ ଲିନ୍। ପୂର୍ବ ଲଦାଖର ହଟ୍ସ୍ପ୍ରିଙ୍ଗ ଗୋଗ୍ରା ଦେଶପାଙ୍ଗ ଅଞ୍ଚଳରୁ ସେନା ଅପସାରଣ ହେଲେ ଚୀନ ସହିତ ଲଦାଖ ସୀମାକୁ ନେଇଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ତେଣୁ ଉଭୟ ଦେଶର ଏହି ଦଶମ ସାମରିକ ସ୍ତରୀୟ ଆଲୋଚନାର ଫଳାଫଳ ଉପରେ କେବଳ ଭାରତ ଏବଂ ଚୀନ ନୁହେଁ, ବରଂ ପୁରା ବିଶ୍ୱର ନଜର ରହିଛି ବୋଲି ଜଣାପଡ଼ିଛି।
ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍। नजर पकाइबा परवर्ती खबर उपरे उपनिर्वाचन पूर्वर राजनैतिक हिंसा देखबा को मिलिछि। पिपिली नुआ शासन पंचायत रे सरपंच पदवी पई आगामी 26 तारीख रे हेबा उपनिर्वाचन। एहा कुने गतकाली महिला स्वयं सहायक गोष्ठीर सभ्या मानक नै बिजेडीर महिला सभानेत्री महिला मानक सह आलोचना करथले। बिजेडी समर्थित सरपंच प्रार्थीको खोला बही चिन्हरे वोट देबाको बाध्य कराजिबा हेतु 14 महान ग्रामरे उत्तेजना देखा दैछि। तबे एहाकु विरोध करिबाकु किछि महिलांकु माड़ मारा जाइथिबा नै पिपिली थानारे मध्य अभियोग होछि। सेपटे बिजेडी महिला सभानेत्रींकु मध्य आक्रमण करा जाइथिबा नै पिपिली थानारे अभियोग करा जाइथिबा बेले उभय पक्षर महिलांकु पिपिली गोष्ठी स्वास्थ्य केन्द्ररे चिकित्सा करा जाइछि। तबे संपर्कित अधिक सूचना पई आम सहित पिपिलडी फोन लाइन रे जोडना प्रतिनिधि दुर्गा माधव परिडा। दुर्गा माधव, पूरा घटना कोन रहिछ एवं एथरे केते जण आहत होइछन्ति? उपनिर्वाचन पूर्वर राजनैतिक हिंसा देखा मिली। पिपिली नुआ शासन पंचायत रे सरपंच पदवी पई आगामी 24 तारीख रे हेबो उपनिर्वाचन। एहाकु नै गतकाली महिला स्वयं सहायक गोष्ठीर सभ्या मानकु नै ବିଜେଡିର ମହିଳା ସଭାନେତ୍ରୀ ମହିଳାମାନଙ୍କ ସହ ଆଲୋଚନା କରୁଥିଲେ। ତେବେ ଅଧିକ ଆଲୋଚନା କରିବା ଆମ ସହିତ ଦୁର୍ଗା ମାଧବ ଫୋନ ଲାଇନରେ ଯୋଡ଼ିଛନ୍ତି। ଦୁର୍ଗା ମାଧବ, ପୁରା ଘଟଣା କ'ଣ ରହିଛି ଏବଂ ଏଥିରେ କେତେ ଜଣ ଆହତ ହୋଇଛନ୍ତି? ଦେଖନ୍ତୁ ବିସ୍ମି, ଇଏ ହେଉଛି ଗତ କାଲିର ଘଟଣା। ଇଏ ହେଉଛି ପଞ୍ଚାୟତ ଉପନିର୍ବାଚନକୁ ନେଇ ମହିଳା ଗୋଷ୍ଠୀ ମାନଙ୍କର ଗୋଟେ ବୈଠକ ଥିଲା। ସେଥିରେ 3 ଜଣ ଯୁବମାନେ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପିପିଲି ମେଡିକାଲରେ ଚିକିତ୍ସା କରାଗଲା ପରେ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପଠାଇ ଦିଆଯାଇଛି। କି ଗତ କାଲିର ଘଟଣା, ଯେତେବେଳେ ମହିଳା ଗୋଷ୍ଠୀ ମାନେ ଉପନିର୍ବାଚନକୁ ନେଇ ଗୋଟେ ମିଟିଂ କରୁଥିଲେ, ସେଥିରେ ଯେତେବେଳେ ଗୋଟେ ଗୋଟେ ଗୋଷ୍ଠୀର କିଛି ଲୋକ ଗୋଟେ ଗୋଟିଏ ଦଳକୁ ଭୋଟ ଦେବା ପାଇଁ ଯେତେବେଳେ କହିଥିଲେ, ସେତେବେଳେ ଅନ୍ୟ କିଛି ମହିଳାମାନେ ଏହାକୁ ବିରୋଧ କରୁଥିଲେ। ଏ ବିରୋଧ ଭିତରେ କିଛି ପୁରୁଷମାନଙ୍କର ସମ୍ପୃକ୍ତି ନେଇ ବିରୋଧାଭାସ ତେଜିଲା, ଉତ୍ତେଜନା ଦେଖାଗଲା। ସେ ମହିଳାମାନଙ୍କୁ ଆକ୍ରମଣ କରିଥିବାରୁ ମାନେ ଅଭିଯୋଗ ସେମାନେ କରିଛନ୍ତି। ସେମାନେ ମଧ୍ୟ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଲା ପରେ ତାଙ୍କୁ ଭୁବନେଶ୍ୱରକୁ ପଠାଇଛନ୍ତି। ଆଉ ଅପରପକ୍ଷରେ ଯୋଉମାନେ ଯୋଉ ଅଛନ୍ତି, ଯିଏ ବିଜେଡିର ଯିଏ ନେତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବା ସିଏ ବି ଅଭିଯୋଗ କରିଛନ୍ତି। ସିଏ ମଧ୍ୟ ତାଙ୍କୁ ମଧ୍ୟ ପିପିଲି ମେଡିକାଲ ଚିକିତ୍ସା କରାଯାଇ ତାଙ୍କୁ ମଧ୍ୟ ଭୁବନେଶ୍ୱର ରେଫର କରାଯାଇଛି। ବିସ୍ମି, ଯୋଉମାନେ ଆହତ ହୋଇଛନ୍ତି ବର୍ତ୍ତମାନ ସେମାନଙ୍କ ଅବସ୍ଥା କିପରି ରହିଛି ଏବଂ ପାଖାପାଖି କେତେ ଜଣ ଏଇ ଆହତ ହୋଇଛନ୍ତି? ଦେଖନ୍ତୁ ବିସ୍ମି, ଏଇ ଯୋଉ ଘଟଣାରେ ଗତକାଲିର ଘଟଣାରେ 3 ଜଣ ମହିଳା ଗୁରୁତର ଭାବେ ଆହତ ହେଇଛନ୍ତି। ସେମାନଙ୍କ ଭିତରେ ଜଣେ ହେଉଛନ୍ତି ବିଜେଡିର ମହିଳା ସଭାନେତ୍ରୀ, ଯିଏକି ଅଛନ୍ତି ଯୋଶ୍ରାଣୀ କୃଷ୍ଟି। ଆଉ 2 ଜଣ ଅଛନ୍ତି ମହିଳା ଅଛନ୍ତି, ସିଏ ହେଉଛନ୍ତି ଜଣଙ୍କ ନାଁ ହେଉଛି ପ୍ରତିମା ସାହୁ, ଆଉ ଜଣଙ୍କ ନାଁ ହେଉଛି ଝୁମନା ଦେବତା। ଏମିତି 3 ଜଣ ଗୁରୁତର ଭାବେ ଆହତ ହେଇଛନ୍ତି, ସେମାନେ ବର୍ତ୍ତମାନ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ନିହାତି ଭାବରେ ବହୁତ ଧନ୍ୟବାଦ ଦୁର୍ଗା ମାଧବ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଉପନିର୍ବାଚନ ପୂର୍ବରୁ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ପିପିଲି ନୂଆ ଶାସନ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଆଗାମୀ 24 ତାରିଖରେ ହେବ ଉପନିର୍ବାଚନ, କିନ୍ତୁ ତା ପୂର୍ବରୁ ଯେଉଁ ବୈଠକ ବସିଥିଲା ସେଥିରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ସେଇ କ'ଣ ମହାସଂଘ ମିଟିଂ କରିବେ ବୋଲି ଆଉ ଗୋଷ୍ଠୀ ମିଟିଂ ଏସବୁ କରିବେ ବୋଲି ଆମକୁ ରଖେଇଦେଲେ। 10 ଜଣିଆ ଗୋଷ୍ଠୀ ମିଟିଂ କହିଲେ ନବୀନ ଦେଇଛି, ଆଉ ଇଏ ଚାଷ କରିବାକୁ ସବୁ ଛତୁ ଚାଷ, ଭଣ୍ଡା ଚାଷ, ନାନାଦି ପ୍ରକାର ଚାଷ କରିବାକୁ ସେ ପଇସା ଦେଇଛି, ଆଉ 12,000 ଲେଖାଏଁ ସିଏ ସବୁ ଛାଡ଼ ହେବ, ତୁମକୁ ଭତ୍ତା କରିଦେବୁ। ଏମିତି ସବୁଆଡ଼ୁ ସବୁ କଥା ଆଲୋଚନା କଲେ, ଆମେ ସେ ସବୁ କଥାକୁ ଶୁଣିକିରି ସେ ଯେମିତି କହିଲେ ଭୋଟ ଦେବ ଖୋଲା ଚିହ୍ନରେ ଚିନ୍ମୟୀ ପାତ୍ରଙ୍କୁ। ଆମେ ସେଥିପାଇଁ ଏତେ ବିରୋଧୀ, ତମେ କାହିଁକି ତମେ କ'ଣ ଆସିଛ ଆମକୁ ଭୋଟ ମାଗିବାକୁ? ଆମକୁ ଯେଉଁ ମିଟିଂ ଡକେଇଥିଲା ସେ ମିଟିଂ କଥା କୁହନ୍ତୁ, ଆମକୁ କାହିଁକି ଏତେ କଥା କହିକିରି ଡକଉଛନ୍ତି? ଆମେ ଏତିକି ତ କହିବା ଭିତରେ ସେମାନେ ସିଏ ଆସିକିରି ସେ ମକୁନ୍ଦପୁରର ସେ ଯାଇଥିଲେ 23ପୁର, ସିଏ ତ କ'ଣ ତାକୁ କହିଦେଲେ ତୁନି ତୁନିକିରି, ସେ ତ ସମସ୍ତେ ମିଶିକିରି ଆମକୁ ତଳେ ପକେଇ ବାଡ଼େଇ ଆମକୁ ଅବସ୍ଥା କରିଛନ୍ତି। ସେମାନେ ପୁରା ପ୍ରିପେୟାର ହେଇକି ଆସିଥିଲେ ଗଣ୍ଡଗୋଳ କରିବା ପାଇଁ, ଯେହେତୁ ଆମର ଗୋଟେ ମହିଳା ମିଟିଂ ହେଉଥିଲା। ସେମାନେ ଆସିକି ସାଙ୍ଗେ ସାଙ୍ଗେ ଆଟାକ୍ କଲେ, ଆସିକି ଚୁଟି ଫୁଟି ବୁଲାବୁଡ଼ି ସେ ଜେଣ୍ଟସ ଲୋକ ଆସିକି ଧରି ପକେଇଲେ, ତାପରେ ଲେଡ଼ିଜ ମାନେ ଧରି ପକେଇଲେ। କେଉଁମାନେ ଆସିଥିଲେ ସେମାନଙ୍କୁ ଆପଣ ଜାଣିଛନ୍ତି, ଚିହ୍ନିଛନ୍ତି?
ସେମାନେ ତ ନୂଆ ହେଇକି ଯାଇଥିଲି, ସେମାନେ ଅଛନ୍ତି ଯେ ଚିହ୍ନା ଅଛନ୍ତି କି କହିବେ। କେତେ ଜଣ ଆସିଥିଲେ ଏବଂ ହାତରେ କ'ଣ ଥିଲା ତାଙ୍କର, ଆଟାକ୍ କରିଥିଲେ କିଭଳି? ହାତରେ କ'ଣ ଥିଲା, ମୁଁ ମା ମାନଙ୍କ ସହିତ କଥା ହେବା ଭିତରେ ସେମାନେ ଆସିକି ଆଟାକ୍ କଲେ। 24 ଦିନ ପରେ ବି ଝରାଫୁଲର ମୃତ୍ୟୁକୁ ନେଇ ହଟୁନି ରହସ୍ୟ। ସବୁ ପ୍ରମାଣ ଥାଇ ବି ପୋଲିସ ହାତ ଖାଲି। ପୋଲିସର ଅପାରଗତା ଉପରେ ପ୍ରଶ୍ନ ଉଠାଇଛନ୍ତି ଝରାଫୁଲଙ୍କ ବାପା। ସେପଟେ ଆଉ 2 ଦିନ ଭିତରେ ମୃତ୍ୟୁ ରହସ୍ୟରୁ ପୋଲିସ ପର୍ଦ୍ଦା ନ ଉଠାଇଲେ ରାଜରାସ୍ତାରେ ଆନ୍ଦୋଳନ ଧମକ ଦେଇଛନ୍ତି ଭଞ୍ଜସେନା। ପୋଷ୍ଟମର୍ଟମ ରିପୋର୍ଟ, ଭିସେରା ରିପୋର୍ଟ ମିଳିସାରିଛି। ପୋଲିସ ପାଖରେ ସିସିଟିଭି ଫୁଟେଜ, ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନେଇ ଜେରା। ଏସବୁ ଥିବା ସତ୍ତ୍ୱେ 25 ଦିନ ହେଲା ଝରାଫୁଲ ମୃତ୍ୟୁ ରହସ୍ୟର କ୍ଷୀୟ ପାଉନି ପୋଲିସ, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ଝରାଫୁଲଙ୍କ ପରିବାର। ଝରାଫୁଲଙ୍କ ବାପା କହିଛନ୍ତି ପୋଲିସ ନିକଟରେ ସବୁ ପ୍ରମାଣ ଥିବା ସତ୍ତ୍ୱେ ମୃତ୍ୟୁ ରହସ୍ୟ ନ ଖୋଲିବା ସନ୍ଦେହ ସୃଷ୍ଟି କରୁଛି, କାରଣ ରାଜଧାନୀର ଛାତି ଉପରେ ଝରାଫୁଲଙ୍କୁ ହତ୍ୟା ପରେ ଅଭିଯୁକ୍ତମାନେ ଶତାଧିକ ସିସିଟିଭିକୁ ଚକମା ଦେଇ ଯାଜପୁର କୁଆଖିଆରେ ପହଞ୍ଚିଥିଲେ, ଯେଉଁଠି ମୃତଦେହ ଫୋପାଡ଼ି ଚାଲିଯାଇଥିଲେ। ସିସିଟିଭି ସହ ଅଭିଯୁକ୍ତ ରାକେଶ, ହତ୍ୟାରେ ବ୍ୟବହୃତ ସ୍କୁଟି, ସବୁ ପ୍ରମାଣ ପୋଲିସ ନିକଟରେ ରହିଛି। ଏମିତିକି ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍ର 3 ଜଣ କର୍ମଚାରୀଙ୍କୁ ମଧ୍ୟ ଜେରା କରିଥିଲେ, ସେଠାକାର ସିସିଟିଭି ଯାଞ୍ଚ କରିଛି। ତଥାପି ମୃତ୍ୟୁ ରହସ୍ୟ ନ ଖୋଲିବା ପୋଲିସ ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 24 ଦିନ ବିତିଯିବା ପରେ ମୃତ୍ୟୁର ରହସ୍ୟ ଯାଜପୁର ପୋଲିସ ଖୋଲିପାରୁନି, ତେଣୁ ମୋ ସରକାର ଯେ ମତେ ଫୋନ କରିକିରି କହୁଛି, ମୋର ମତାମତ ନଉଛି, ସେ ପ୍ରେସରାଇଜ କରିପାରନ୍ତା ନାହିଁ କି ତାଠୁ ଯେ 24-25 ଦିନ ପରେ ବି ଘଟଣାର ରହସ୍ୟ ଖୋଲିପାରୁନି, ଆସାମୀ ବି ତା ହାତରେ ଅଛି, ଦ୍ୱିତୀୟ ଆସାମୀ ଫେରାର ଅଛି, ସେଟାକୁ ବି ଗିରଫ କରୁନାହାନ୍ତି। ନବୀନ ସରକାର ହିଁ ହୁଏତ ଯାଜପୁର ପୋଲିସକୁ ପ୍ରେସରାଇଜ କରିଛି ଯେ ଘଟଣାକୁ ଚାପି ଦିଅ, କାରଣ ସରକାରଠୁ ଆମେ ନ୍ୟାୟ ପାଇପାରୁନୁ, ତା ରାଜ୍ୟରେ ବା ଏଇ ସଂସାରରେ ରହିକରି ଆମର କିଛି ଲାଭ ଅଛି। ତଥ୍ୟ ତୁରନ୍ତ ସାରା ଓଡ଼ିଶାବାସୀଙ୍କୁ ଜଣାନ୍ତୁ, ପ୍ରେସମିଟ କରନ୍ତୁ, ଘଟଣାର ଉଦ୍ଘାଟନ ହଉ, ଦୋଷୀ ଦଣ୍ଡ ପାଉ। ଯାଜପୁର କୁଆଖିଆ ପୋଲିସ ଠାରୁ ମାମଲାକୁ ନେଇ କମିଶନରେଟ ପୋଲିସକୁ ଦେବାକୁ ଦାବି କରିଛି ସ୍ଥାନୀୟ ଭଞ୍ଜସେନା। ସଂଗଠନର ଚେତାବନୀ, ପୋଲିସ ଯେଉଁ ସପ୍ତାହକର ଡେଡ୍ଲାଇନ୍ ଦିଆଯାଇଥିଲା ସେଥିରୁ 5 ଦିନ ବିତି ସାରିଲାଣି, ଆଉ 2 ଦିନ ଭିତରେ ଝରାଫୁଲ ମୃତ୍ୟୁ ରହସ୍ୟ ଉନ୍ମୋଚନ ନହେଲେ ଆନ୍ଦୋଳନ ରାଜରାସ୍ତାରୁ ରାଜଧାନୀ ପହଞ୍ଚିବ ବୋଲି ସଂଗଠନ କହିଛି। ମୟୂରଭଞ୍ଜ ମାଟିର ଝିଅ ଝରାଫୁଲର ହତ୍ୟା ଘଟଣା ଏଇ 24 ଦିନ ପୁରିଗଲାଣି, ତାପରେ କୁଆଖିଆ ପୋଲିସ ଚୁପ୍ ରହିବାଟା ମୟୂରଭଞ୍ଜବାସୀ ସାରା ରାଜ୍ୟବାସୀକୁ ଚକିତ କରାଉଛି। ପୋଷ୍ଟମର୍ଟମ ରିପୋର୍ଟ ପାଇଯାଇଛି ପୋଲିସ, ଭିସେରା ରିପୋର୍ଟ ପାଇସାରିଛି, ତାଙ୍କର ଯେଉଁ ମୁଖ୍ୟ ଆସାମୀ ତାକୁ 3 ଦିନ ରିମାଣ୍ଡରେ ନେଇସାରିଲା ପରେ କୁଆଖିଆ ପୋଲିସ ଚୁପ୍ ରହିବାଟା ଆମକୁ ନିଶ୍ଚିତ ଭାବରେ ଲାଗୁଛି ୟା ପଛରେ ଗୋଟେ କୌଣସି ବଡ଼ ଲୋକର ହାତ ଅଛି, ଯାହାଫଳରେ ପୋଲିସ ଯେଉଁ ଝରାଫୁଲ ହତ୍ୟା ଘଟଣାର ତାର ଇଏଟା ସାମ୍ନା ଏପର୍ଯ୍ୟନ୍ତ ତାର ମୁଖ୍ୟ ରହସ୍ୟ ସାମ୍ନାକୁ ଆଣିପାରିନି। ଆସନ୍ତା 2 ଦିନ ମଧ୍ୟରେ କିଛି ଏହାର ପଦକ୍ଷେପ ଗ୍ରହଣ ନ କରାଯାଇ ଆମର ସଭାପତି ଯେଭଳି ଭାବରେ କହିଲେ ଆମେ ନିଶ୍ଚୟ ଭାବରେ ରାଜରାସ୍ତାକୁ ବୁଲେଇବୁ, ଦରକାର ପଡ଼ିଲେ ମୟୂରଭଞ୍ଜ ବନ୍ଦ କରିବୁ ଏବଂ ଭୁବନେଶ୍ୱରରେ ଆମ ସ୍ୱର କେମିତି ଶୁଣିବ ତାର ବନ୍ଦୋବସ୍ତ କରିବୁ। ଝରାଫୁଲଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ 24 ଦିନ ବିତି ଯାଇଥିଲେ ମଧ୍ୟ ଯାଜପୁର ପୋଲିସ ପକ୍ଷରୁ ମିଳିନି କୌଣସି ପ୍ରତିକ୍ରିୟା। ନା ଯାଜପୁର ପୋଲିସ କିଛି କହୁଛି, ନା ମୟୂରଭଞ୍ଜ ପୋଲିସ। ଏହାରି ଭିତରେ ମୋ ସରକାର ପକ୍ଷରୁ ପୋଲିସର କାର୍ଯ୍ୟଶୈଳୀକୁ ନେଇ ଆସୁଛି ଫୋନ୍। ପ୍ରଶ୍ନ ଉଠୁଛି, କାହିଁକି ଚୁପ୍ ଯାଜପୁର ଏସ୍ପି? ପୋଲିସକୁ ଆହୁରି କେତେ ପ୍ରମାଣ ଦରକାର? ଝରାଫୁଲ ମୃତ୍ୟୁ ରହସ୍ୟ ଉନ୍ମୋଚନ ହେଲେ ବିଧାନସଭାରେ ବାଧକ ହେବ କି? ସେଥିପାଇଁ ମାମଲା ଚାପିଦେବାକୁ ଚାହୁଁଛନ୍ତି କି ସରକାର? ମୟୂରଭଞ୍ଜରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଗଜପକେବା ଆଉ ଏକ ଖବର ଉପରେ, କର୍ଲାପାଟ ଅଭୟାରଣ୍ୟରେ ହାତୀ ମୃତ୍ୟୁ ଘଟଣା, ତେବେ ଯାହା ସୂଚନା ରହିଛି ଆଉ ଗୋଟିଏ ଛୁଆ ହାତୀର ମୃତଦେହ ଠାବ ହୋଇଛି। ମୃତ୍ୟୁ ସଂଖ୍ୟା ଇତିମଧ୍ୟରେ 7କୁ ବୃଦ୍ଧି ପାଇଥିବା ବେଳେ 3 ଜଣିଆ କେନ୍ଦ୍ରୀୟ ଟିମ୍ ସ୍ଥିତି ଅନୁଧ୍ୟାନ କରି ଆଜି ଫେରିଯିବାର ଥିଲା, କିନ୍ତୁ ଆଉ ଏକ ହାତୀ ଛୁଆର ଯାହା ସୂଚନା ରହିଛି କି ମୃତଦେହ ଠାବ ହୋଇଛି। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି, କେଉଁଠି ନା କେଉଁଠି ଏହା ସମସ୍ତଙ୍କୁ ଏକ ପ୍ରକାର ଭୟଭୀତ କରୁଛି। ଯେଉଁଭଳି ଭାବରେ କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ହାତୀ ମୃତ୍ୟୁ ଘଟଣା ଦେଖିବାକୁ ମିଳିଛି, ଏହା ପୂର୍ବରୁ 14 ଦିନ ମଧ୍ୟରେ 6ଟି ହାତୀର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଯାହା ସୂଚନା ରହିଥିଲା କି ଗତକାଲି 3 ଜଣିଆ କେନ୍ଦ୍ରୀୟ ଟିମ୍ ସ୍ଥିତି ଅନୁଧ୍ୟାନ କରି ଆଜି ଫେରିଯିବାର ଥିଲା, କିନ୍ତୁ ଆଉ ଏକ ହାତୀ ଛୁଆର ମୃତଦେହ ଠାବ ହୋଇଛି, ତାହା କେଉଁଠି ନା କେଉଁଠି ସମସ୍ତଙ୍କୁ ଏକ ପ୍ରକାର ଚିନ୍ତା ଏବଂ ଭୟଭୀତ ଆଡ଼କୁ ଟାଣି ନେଉଛି। ମୃତ୍ୟୁ ସଂଖ୍ୟା ଇତିମଧ୍ୟରେ 7କୁ ବୃଦ୍ଧି ପାଇଛି।
ସମସ୍ତ ସରିଛି ବୁଲେଟିନ୍ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।